ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ବଦମାସ ଟିଭିକୁ। ଆଉ ଆଜି ଗୋଟେ ଏମିତି ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ, କଟକ ଜିଲ୍ଲାର ବାଗଲପୁର ଗ୍ରାମରେ। ଦେଖନ୍ତୁ, ପ୍ରକୃତି ମିଶ୍ରର ବହୁତ ବଡ ଫ୍ୟାନ୍ ବସିଛନ୍ତି। ଯୋଉ ଦିନଠାରୁ ପ୍ରକୃତି ମିଶ୍ର ଉପରେ ମାଡ଼ଟା ହେଇଛି, ଯୋଉ ଦିନଠାରୁ କେସ୍ଟା ଭାଇରାଲ ହେଇଛି, ସେ ସେଇ ଦିନଠାରୁ ଦେଖନ୍ତୁ ତାଙ୍କ କିଛି ନ ଖାଇ ନ ପିଇ ତାଙ୍କ ଫଟୋ ଦେଖିକି କାନ୍ଦୁଛନ୍ତି, ଖାଲି ପ୍ରକୃତି ପ୍ରକୃତି ହଉଛନ୍ତି ଭାଇ। ଆଉ ଭାଇ, ଭାଇ, ଟିକେ ପ୍ରକୃତି ମିଶ୍ର ବିଷୟରେ କିଛି। ହଉ ସାର୍, ଆପଣ ପ୍ରକୃତିଙ୍କ ବିଷୟରେ କିଛିଟା କୁହନ୍ତୁ। ପ୍ରକୃତିଙ୍କ ଉପରେ ଯାହା ସବୁ ହେଇଛି, ଏଗୁଡ଼ା କିଛି ନ୍ୟାୟ ହେଇନି, ସବୁ ଅନ୍ୟାୟ ହେଇଛି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ କିଛି ସହିବୁ ନାହିଁ। କଟକରୁ ଭୁବନେଶ୍ୱର ଗୋଟେ ଗାଡ଼ି ଯିବନି, ଖାଲି ନିଆଁ ଜଳିବ, ନିଆଁ। ଦେଖୁଛନ୍ତି, ଗୋଟେ ଭାଇ ପ୍ରକୃତି ମିଶ୍ରଙ୍କର ବଡ ଫ୍ୟାନ୍ କଣ ଅଭିଯୋଗ କରୁଛନ୍ତି। ଭାଇ, ତମ ଦେହରେ ବହୁତ ଝାଳ ହେଇଯାଇଛି ନା? ହଉ ହଉ ହଉ, ଫ୍ୟାନ୍ ଟା ଟିକେ ମାରିଲେ ପୁଅ। ଭାଇ, ଦେଖୁଛନ୍ତି, ପ୍ରକୃତି ମିଶ୍ର ଯାହା ସବୁ ହେଇଛି, କହୁଛନ୍ତି ଅନ୍ୟାୟ ହେଇଛି। ଆଉ ଯୋଉଠି ବି ପ୍ରକୃତି ମିଶ୍ର ଅଛନ୍ତି, ତାଙ୍କୁ ଫେରେଇ ଦିଅନ୍ତୁ। 5-6 ଦିନ ହେଲାଣି ପିଲାଟି ବି କିଛି ଖାଇନି। ଦେଖନ୍ତୁ, ଫଟୋଟା ଧରିକି କାନ୍ଦୁଛନ୍ତି ଖାଲି ପ୍ରକୃତି ପ୍ରକୃତି ହେଇକି ଭାଇ। ନିଶ୍ଚିତ ଭାବେ ଆପଣ ମାନେ ଦେଖିପାରୁଥିବେ, ପ୍ରକୃତି ମିଶ୍ରଙ୍କର ବଡ ଫ୍ୟାନ୍ ସେଇ ଭିଡିଓ ଭାଇରାଲ ହେଲା ଦିନଠାରୁ କିଛି ନ ଖାଇ ନ ପିଇ 5-6 ଦିନ କାଳ ତାଙ୍କ ଫଟୋ ଦେଖିକି କାନ୍ଦୁଛନ୍ତି। ସାର୍, ଆପଣଙ୍କୁ ଆମର ଲାଷ୍ଟ ପ୍ରଶ୍ନ, ପ୍ରକୃତିଙ୍କ ପାଇଁ କିଛିଟା କୁହନ୍ତୁ। ଏଗୁଡ଼ା ସବୁ ତ ଯାହା କିଛି ହେଲା, କିଛି ଠିକ ହେଲାନି। ବାବୁସାନର ତ ବାହାଘର ଠିକ, ବାବୁସାନ ବାହା ହେଇଯାଇଛି। ଅନୁଭବର ତ ଡିଭୋର୍ସ ହେଇଗଲା। ଏବେ ମୋର ଗୋଟେ ଅନୁରୋଧ, ଆପଣ ଏବେ ଅନୁଭବକୁ ଦେଖନ୍ତୁ। ଆପଣ ଅନୁଭବକୁ ଦେଖିଲେ ଆମେ ଚିର ଉପକୃତ ହବୁ। ଦେଖୁଛନ୍ତି, ସାରଙ୍କର ଲାଷ୍ଟ ପ୍ରଶ୍ନରେ ଏଇଆ ଥିଲା। ବାବୁସାନ ଯେହେତୁ ବାହା ହେଇଯାଇଛନ୍ତି, ଅନୁଭବଙ୍କର ଡିଭୋର୍ସ ହେଇଯାଇଛି, ଇଏ ବାବୁ ବାବୁଙ୍କର ସାରଙ୍କର କହିବା ଇଚ୍ଛା କି ଆପଣ ବାବୁସାନକୁ ଛାଡ଼ିକି ଅନୁଭବ ପଛରେ ଦେଖନ୍ତୁ। ଅନୁଭବକୁ ଦେଖିଲା ଇଏ ଚିର ଉପକୃତ ହେବେ। ଆପଣଙ୍କର ସାରଙ୍କର ଲାଷ୍ଟ କୋଶ୍ଚିନ୍ ଥିଲା। ଦେଖନ୍ତୁ ସାର୍, ପ୍ରକୃତି ମିଶ୍ରଙ୍କର କୋଉ ଭଳିଆ ଫଟୋ ଦେଖିକି ଇଏ କାନ୍ଦୁଛନ୍ତି 5-6 ଦିନ ହେଲାଣି ନ ଖାଇ ନ ପିଇ। ସାର୍, ଆପଣ ଦାନ୍ତ ଘଷନ୍ତିନି କି? ନାଇଁ, 6 ଦିନ ହେଲାଣି ଦାନ୍ତ ଘଷି ନାହିଁ। ଆଉ 6 ଦିନ ହେଲାଣି ଦାନ୍ତ ଘଷୁନାହାନ୍ତି, କଣ କରୁଛନ୍ତି ଏମିତି? ସିଏ ଫଟୋ ଯୋଉଦିନ ଅନୁଭବକୁ ବାହା ହବ, ମୁଁ ସେଇଦିନ ଦାନ୍ତ ଘଷିବି, ପାଣି ନେବି, ପିଇବି। ନିଶ୍ଚିତ ଭାବେ ଦେଖିଲେ, ପ୍ରକୃତି ମିଶ୍ରଙ୍କର ବଡ ଫ୍ୟାନ, ଏଇଟା ମନର ଅନ୍ତରର କିଛିଟା ଥିଲା। ଆଉ ଏତିକିରେ ଆମେ ଶେଷ କରୁଛୁ। କ୍ୟାମେରାମ୍ୟାନ ରଘୁଆଙ୍କ ସହିତ ମୁଁ ଟୁଙ୍ଗୁରୁ, ବଦମାସ ଟିଭି। ଆପଣମାନଙ୍କୁ ମୋର ଅଭିନବ ପ୍ରଣାମ। ଆଉ ଆମେ ମାନେ ଆପଣମାନଙ୍କୁ ମୋର ଅଭିନବ ପ୍ରଣାମ। ଆପଣମାନଙ୍କୁ ମୋର ଅଭିନବ ପ୍ରଣାମ। ଆଉ ଆମେ ପ୍ରକୃତି ମିଶ୍ରଙ୍କର ବହୁତ ବଡ଼ ଫ୍ୟାନ୍। ଆଗରୁ ଫ୍ୟାନ୍ ନଥିଲୁ। ଏବେ ଯୋଉ ଭିଡ଼ିଓଟା ନ୍ୟୁଜ୍ରେ ଭାଇରାଲ ହେଲା, ଯୋଉ ପ୍ରକୃତି ମିଶ୍ର ବାବୁସାନର ଦେଖିକି